ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ହୋଇଥିବା ଓଡ଼ିଆ ଭଜନ ଜଗାତୁ ଜାଦୁକରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ 2024। ମାୟାନଗରୀ ମୁମ୍ବାଇରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଓଡ଼ିଆ ପୁଅ ତଥା କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ପୁଷ୍ପା 2 କୁ ମିଳିଲା ୟୁଏସ୍ ସାର୍ଟିଫିକେଟ। ପୋଷ୍ଟରରେ ଅଲ୍ଲୁ ଗୋଟିଏ ହାତରେ ବନ୍ଧୁକ ଧରିଥିବାର ଦେଖିବାକୁ ମିଳିଛି। ପୋଷ୍ଟର ସେୟାର କରି ଅଲ୍ଲୁଆର୍ଜୁନ ଲେଖିଛନ୍ତି ଏହା ହେଉଛି ୟୁଏ। ଫିଲ୍ମଟି December 5 ରିଲିଜ ହେବ। ସଲମାନ ଖାନଙ୍କ ସିକନ୍ଦରକୁ ଦର୍ଶକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସଲମାନ ନିଜ ଜନ୍ମଦିନରେ ପୋଷ୍ଟର ରିଲିଜ କରିବା ସହ ଫିଲ୍ମରେ ନିଜ ଲୁକ୍ ଉପରୁ ପରଦା ଉଠାଇବେ। ଫିଲ୍ମରେ ସଲମାନ ଖାନଙ୍କ ବିପକ୍ଷରେ ଅଭିନେତ୍ରୀ ରଶ୍ମିକା ମନ୍ଦାନଙ୍କୁ ଦେଖିବାକୁ ପାଇବେ। ଶାୟରା ଓ ରେହମାନଙ୍କ ଛାଡ଼ପତ୍ର ଆଲୋଚନା ଭିତରେ ଆସିଛି ଆଉ ଏକ ନୂଆ ମୋଡ଼। ଉଭୟ ତାଙ୍କ ଛାଡ଼ପତ୍ର ନିଷ୍ପତ୍ତି ଉପରେ ପୁନଃ ବିଚାର କରିପାରନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି, ଯାହା ଶୁଣି ଫ୍ୟାନ୍ସ ଖୁସି ହୋଇଛନ୍ତି। ଛାଡ଼ପତ୍ର ପରଠୁ ସାମନ୍ଥାଙ୍କ ନାଁ ଅନେକଙ୍କ ସହ ଯୋଡ଼ା ହେଉଛି। ଚର୍ଚ୍ଚା ହେଉଛି କୁଆଡ଼େ ସାମନ୍ଥା ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ପ୍ରେମରେ ପଡ଼ିଥିବା ବେଳେ ଅର୍ଜୁନ ମଧ୍ୟ ଟଲିଉଡ ଅଭିନେତ୍ରୀଙ୍କ ପ୍ରତି ଆଗ୍ରହୀ ଅଛନ୍ତି। ତେବେ ଦୁହିଁଙ୍କ କେମିଷ୍ଟ୍ରି ମଧ୍ୟ ପ୍ରଶଂସକଙ୍କୁ ବେଶ ଭଲ ଲାଗିଛି। ବ୍ୟୁରୋ ରିପୋର୍ଟ News95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।